ଏ ହେଉଛି ଆମ ଧୋଇ ଅଞ୍ଚଳର ଦୃଶ୍ୟ, ଯାହା ରାମ ନବମୀ ଦିନ ପ୍ରତିଷ୍ଠିତ ହୋଇଥିଲେ ଆମର ରାମ ମହାରାଜ। ଇଏ ହେଉଛି ଆଧ୍ୟାତ୍ମିକତାର ପରିଚୟ, ଯାହା ଆପଣମାନେ ଦେଖୁଛନ୍ତି ବିଭାନରେ ରାମ ମହାପ୍ରଭୁଙ୍କ ମନ୍ଦିରରୁ ଇଏ ଦୃଶ୍ୟ। ରାମ ମହାପ୍ରଭୁ ମନ୍ଦିରରୁ ଏବେ ବିଭାନ ମାଧ୍ୟମରେ ବାହାରିବେ। ପଦଯାତ୍ରାରେ ପିଲାମାନେ ବୋହି ନେବେ। ଗାଁ ଗାଁ ଭିତରେ ପଶି ପିଲାମାନେ ଏ ଖରାରେ ଯିବେ ମହାପ୍ରଭୁଙ୍କୁ ନେଇ ସାହି ଭ୍ରମଣରେ। ଏବେ ଆମର ବିଭାନ ମନ୍ଦିର ପରିସରରୁ ବାହାରିଲା। ଇଏ ହେଉଛି ଜୁଆଣିଆ ବାରମାଣିଆ ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯାହା ଆପଣମାନେ ଦେଖିପାରୁଛନ୍ତି। ବିଭାନ ଆମର ସାହି ପରିକ୍ରମାରେ ବାହାରିଛି। ତାର ଇଏ ହେଉଛି ଦୃଶ୍ୟ, ଯାହା ଆପଣମାନେ ମୋବାଇଲ ବା ସ୍ମାର୍ଟ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ସୋସିଆଲ ମିଡ଼ିଆ ମାର୍ଫତରେ। ଇଏ ହେଉଛି ସାହି ଭ୍ରମଣ ସମୟର ଚିତ୍ର, ଯାହା ଆଧ୍ୟାତ୍ମିକତାର ପରିଚୟ ଦେଉଛି। ଯୁବପିଢ଼ିମାନେ ରାମ ମହାରାଜାଙ୍କୁ ବିଭାନରେ କାନ୍ଧି ବହୁ ପରିଶ୍ରମ, ଏଇ ଯେଉଁ ଖରା ସମୟରେ ବହୁ ପରିଶ୍ରମ କରି ନେଉଛନ୍ତି। ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଏବେ ଯିବା ଆମର ଧୋୟାଞ୍ଚଳର କିଛି ଯୁବପିଢ଼ି, ଯାହା କରିଛନ୍ତି ରାମ ମହାରାଜାଙ୍କୁ ଗୋଟେ ପ୍ରତିଛବି କରିଛନ୍ତି, ଯାହା ସେ ଆମର ଧୋୟାଞ୍ଚଳ ସମ୍ପୂର୍ଣ୍ଣ ବୁଲିବେ। ତାର ଚିତ୍ର ଏବେ ଆଗକୁ ଦେଖିବା। ଇଏ ହେଉଛି ଆମର ସାହି ପରିକ୍ରମା କରିବା ପାଇଁ ବିଭାନରେ ମହାରାଜ ରାମ ଚାଲିଲେ। ଶ୍ରଦ୍ଧା ବହୁତ ପ୍ରକାରର ଥାଏ, ଯାହା ଆଧ୍ୟାତ୍ମିକତାକୁ ପରିଚୟ ଦେଇଥାଏ। ହିନ୍ଦୁତ୍ୱର ଇଏ ହେଉଛି ବଡ଼ କଥା, ଆଉ ମହାଭକ୍ତି ଯେଉଁଟା ଲୁଚି ରହିଛି ଆମର ଏଇ ପରିବେଶରେ। ଆପଣମାନେ ଦେଖୁଛନ୍ତି ଚାଲି ଚାଲି ଏବେ ସାହି ଭିତରକୁ ଆମର ବିମାନଟି ଯାଇସାରିଲା। ଏବେ ଆମେ ଯିବା ଗୋବିନ୍ଦପୁର ଆମର ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ରାମ ମହାରାଜ ବାହାରିଲେ। ଆପଣମାନେ ତାର ଚିତ୍ର ଦେଖୁଛନ୍ତି, ଯାହା ସମ୍ପୂର୍ଣ୍ଣ ଧୋୟା ଅଞ୍ଚଳରେ ପରିକ୍ରମା କରିବେ। ଆଧରେ କୁନି କୁନି ଛୁଆ ରଥରେ ବିରାଜମାନ ଅଛନ୍ତି, ଆଉ ପରିଚାଳକ ତଥା ଆମର ପୋଲିସ ବାହିନୀ ସୁରକ୍ଷା ନିମନ୍ତେ ଗୋବିନ୍ଦପୁର ଫାଣ୍ଡିର କର୍ମଚାରୀ ବା କର୍ମକର୍ତ୍ତା ଆମ ଭାଇମାନଙ୍କୁ ସୁରକ୍ଷା ଦେବା ପାଇଁ ବାହାରିଲେ। ଆପଣମାନେ ଦେଖନ୍ତୁ, ବାଇକ୍ରେ ସମସ୍ତେ ଯାଉଛନ୍ତି ଆମ ରାମ ମହାରାଜାଙ୍କୁ ନେଇ ଧୋୟାଞ୍ଚଳ ଟୋଟାଲ ବୁଲିବା ପାଇଁ। ସମ୍ପୂର୍ଣ୍ଣ ଧୋୟାଞ୍ଚଳ ବୁଲିଲେ ମହାରାଜାଙ୍କୁ ନେଇକି ସମ୍ପୂର୍ଣ୍ଣ ବୁଲେଇ ହେବ, ଯେଉଁଟାକି ପଦଯାତ୍ରାରେ ହେଇପାରିନଥାନ୍ତା। ଆମର ଧୋୟାଞ୍ଚଳ ବହୁତ ବଡ଼ ଧୋୟାଞ୍ଚଳ, ଯାହା ଯୁବପିଢ଼ିମାନେ ଆମର ମୋଟର ସାଇକେଲ ମାଧ୍ୟମରେ ଯାଆନ୍ତି। ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଆଉ ଇଏ ବି ଆଧ୍ୟାତ୍ମିକତାର ଗୋଟେ ପରିଚୟ। ଆପଣମାନେ ଭାବୁଥିବେ ସେ ପିଲାମାନେ ଚାଲିକି ଯାଉଛନ୍ତି, ଯେଉଁ କଷ୍ଟ କରୁଛନ୍ତି, ଆ ତୁଳନାରେ ଇମାନେ ବାଇକ୍ରେ ଯାଉଛନ୍ତି, ଖୁସି ହେଉଛନ୍ତି। ନାହିଁ ଆଜ୍ଞା, ଏଠି ବି ବହୁତ କଷ୍ଟ। ଆପଣମାନେ ଭାବିପାରିବେନି, ଏ ଯେଉଁ ଖରାରେ ବୁଲିବାକୁ ପଡ଼ିଥାଏ। ଆମକୁ କହିବାକୁ ଗଲେ 50 କିଲୋମିଟର ଭଳି। ଆରମ୍ଭ ହେଲା ଆମର 10:30ରୁ ଆରମ୍ଭ ହେଲା।
2টাରୁ 3ଟା ଭିତରେ ଇଏ ସରିଯିବ। ଯାହା ଆ ଭିତରେ ବି ବହୁତ ଛୋଟ ପିଲା ଅଛନ୍ତି, ଭୋକ ବି ସମ୍ଭାଳି ପାରିବେନି। ଇଏ ବି ଗୋଟେ ଆଧ୍ୟାତ୍ମିକର ପରିଚୟ। ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ଆଗକୁ ଏମିତି ଦେଖିବେ ବହୁତ ଲୋକ ଆ ଭିତରେ ହରିବୋଲ ବି ପକାଉଛନ୍ତି, ଜୟ ଶ୍ରୀରାମ ବୋଲି କହୁଛନ୍ତି। ସବୁଥିରେ ଆମର ଆଧ୍ୟାତ୍ମିକତାର ଭାବ ଅଛି, ଯାହା ଆପଣମାନେ ଦେଖୁଛନ୍ତି। ଏମିତି ଆପଣମାନେ ଚିତ୍ର ଦେଖିବା ପାଇଁ ଚାହୁଁଥିବେ ଯଦି ଏ ଚ୍ୟାନେଲକୁ ଫଲୋ କରିବେ, ଫେସବୁକରେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଏ ଚ୍ୟାନେଲ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।